ଏବେ ବ୍ରହ୍ମଗିରି ଅଲାରନାଥଙ୍କ ପୀଠ ପାଲଟି ଯାଇଛି ଦ୍ୱିତୀୟ ଶ୍ରୀକ୍ଷେତ୍ର। ମହାପ୍ରଭୁ ଅଲାରନାଥଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଦେବସ୍ନାନ ପୂର୍ଣ୍ଣିମାରେ 108 ଗରା ସୁବାସିତ ଜଳରେ ସ୍ନାନ କରିବା ପରେ ଜ୍ୱରରେ ପଡ଼ି ଅଣସର ପିଣ୍ଡିକୁ ବିଜେ କରିଛନ୍ତି ଶ୍ରୀଜୀଉ। ଅସୁସ୍ଥତା ପାଇଁ ଅଣସରରେ ରହିଛନ୍ତି ମହାପ୍ରଭୁ। 15 ଦିନ ଧରି ବିଗ୍ରହମାନଙ୍କର ଗୁପ୍ତ ସେବା ନୀତି ଅନୁଷ୍ଠିତ ହେବ। ଅଣସର ପିଣ୍ଡିକୁ ଯିବାର ଆଜି ହେଉଛି ଦ୍ୱିତୀୟ ଦିନ। ତେଣୁ ବ୍ରହ୍ମଗିରିରେ ପ୍ରଭୁ ଅଲାରନାଥଙ୍କୁ ଦର୍ଶନ କରୁଛନ୍ତି ଭକ୍ତମାନେ। ଭକ୍ତମାନଙ୍କୁ ବ୍ରହ୍ମଦ୍ୱାରରୁ ଦର୍ଶନ ଦେଇଥାନ୍ତି ଶିଳା ବ୍ରହ୍ମ ଚତୁର୍ଭୁଜ ନାରାୟଣ ରୂପରେ। ସେଥିପାଇଁ ସେହି ଶିଳା ବ୍ରହ୍ମସ୍ୱରୂପ ପ୍ରଭୁ ଶ୍ରୀ ଅଲାରନାଥଙ୍କ ଦର୍ଶନର ମହାନତା ରହିଛି। ଭକ୍ତମାନେ 14 ଦିନ ଧରି ଜଗନ୍ନାଥଙ୍କ ଶିଳା ବ୍ରହ୍ମ ଶ୍ରୀ ଅଲାରନାଥଙ୍କ ଦର୍ଶନ କରିବେ। ଏହି 14 ଦିନ ଲକ୍ଷାଧିକ ଭକ୍ତଙ୍କ ସମାଗମ ନଜରରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଶ୍ରୀଜୀଉଙ୍କ ଅଣସର ଦର୍ଶନ କରିବା ସହିତ ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ କରୁଛନ୍ତି ଭକ୍ତ। ଭୋର 4ଟାରେ ମନ୍ଦିର ଖୋଲିବା ପରେ ମଙ୍ଗଳ ଆଳତୀ, ଅବକାଶ, ତଡ଼ପ ଲାଗି ବେଶ, ତୁଳସୀ ଲାଗି 5:30ରେ ଗୋପାଳ ବଲ୍ଲଭ ସରିବା ପରେ ଏବେ ସାଧାରଣ ଦର୍ଶନ 6ଟାରୁ ଆରମ୍ଭ ହୋଇଛି। ଏଇ ଯେଉଁ ଅଲାରନାଥଙ୍କର ବିଶେଷତ୍ୱ ହେଉଛି ମହାପ୍ରଭୁ ଶ୍ରୀ ଚୈତନ୍ୟ ମହାପ୍ରଭୁ ଯେତେବେଳେ 1510 ପୁରୀ ଶ୍ରୀକ୍ଷେତ୍ରରେ ପହଞ୍ଚିଲେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଅନବସର ତୃତୀୟ ଦିନରେ ଆସିକି ସେ ପହଞ୍ଚିଲେ। ଭଗବାନ ଜଗନ୍ନାଥଙ୍କର ଆଉ ଦର୍ଶନ ପାଇଲେନି, କହିଲେ ଏତେ ବାଟରୁ ମୁଁ ଯେତେବେଳେ ଚାଲି ଚାଲିକି ଆସିଲି ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ପାଇଲି ନାହିଁ, ତେଣୁ ଏ ଜୀବନର କିଛି ମୂଲ୍ୟ ନାହିଁ, ତେଣୁ ଯାଉଛି ମୁଁ ସମୁଦ୍ରରେ ପ୍ରାଣ ବିସର୍ଜନ କରିଦେବି। ସମୁଦ୍ରରେ ପ୍ରାଣ ବିସର୍ଜନ କରିବା ସମୟରେ ତାଙ୍କୁ ଜଗନ୍ନାଥ ଶୂନ୍ୟବାଣୀ ଦ୍ୱାରା ପ୍ରକଟିତ କରାଇଲେ, ହେ ଚୈତନ୍ୟ ତୁମେ ମୋର ପରମ ଭକ୍ତ ଆଉ ମୋର ଅଂଶବିଶେଷ, ତୁମେ ଏଠି 15 ଦିନ ମୋତେ ଦର୍ଶନ ପାଇବନି, ତୁମେ ଚାଲିଯାଅ ପଶ୍ଚିମ ଦିଗକୁ 4 କ୍ରୋଶ ଦୂରକୁ ଗଲେ ବ୍ରହ୍ମଗିରି ବୋଲି ଗୋଟେ ସୁମରମ ସ୍ଥାନ ଅଛି, ସେଠାରେ ମୁଁ ଚତୁର୍ଭୁଜ ରୂପରେ ଶଙ୍ଖ ଚକ୍ର ଗଦା ପଦ୍ମ ରୂପରେ ଗୋଟିଏ ଦିନ ଦର୍ଶନ କଲେ ମୋର 365 ଦିନ ଦର୍ଶନର ଫଳପ୍ରାପ୍ତି ହେବ। ତେଣୁ ସବୁ ଜଗନ୍ନାଥ ପ୍ରେମୀ ଭକ୍ତମାନେ ଏଇଠି ଆସି ପହଞ୍ଚି ମହାପ୍ରଭୁଙ୍କର ଦର୍ଶନ କରି ମହାପ୍ରଭୁଙ୍କର କ୍ଷୀରିଭୋଗ ଖାଇ ଜୀବନକୁ ଧନ୍ୟ ମନେ କରୁଛନ୍ତି। ଜୟ ଜଗନ୍ନାଥ। 365 ଦିନ ଦର୍ଶନ କରିବା ଦ୍ୱାରା ଏ ଅନ୍ନବସରେ ଯଦି ଗୋଟିଏ ଦିନ ଆମେ ଦର୍ଶନ କରିବା ତା'ର 1 କୋଟି ଜନ୍ମର ତପସ୍ୟାର ଫଳ ମିଳିଥାଏ, ସେଥିପାଇଁ ଲୋକମାନେ ଆସିଥାନ୍ତି ଦର୍ଶନ କରିବାକୁ। ଯେଉଁଠି ସେଇଟା ବର୍ତ୍ତମାନ ସେଇଟା ଶ୍ରୀକ୍ଷେତ୍ର ଥିଲେ, ବର୍ତ୍ତମାନ ଏଇଟା ଆମର ଦ୍ୱିତୀୟ ଶ୍ରୀକ୍ଷେତ୍ର ପାଲଟି ଯାଇଛି, ଦ୍ୱିତୀୟ ଶ୍ରୀକ୍ଷେତ୍ର ବୋଲି ବି ଲୋକେ କହନ୍ତି, ସେଥିପାଇଁ ଦର୍ଶନ କରିବା ପାଇଁ ଲୋକ ଆସନ୍ତି। ବ୍ରହ୍ମଗିରିରୁ ଦେବାଶିଷ ଦାସଙ୍କ ରିପୋର୍ଟ, ଏନ୍ ଏନ୍ ଏସ୍ ଓଡ଼ିଆ।